75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିଲେ ଚାଷୀ। ଏହା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ଗ୍ରାମରେ ନିଆରା ଢଙ୍ଗରେ ଅମୃତ ମହୋତ୍ସବ ପାଳନ କଲେ ଚାଷୀ। ଏଥିରେ ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ ଓ ଯବାନ ମୟୂର କୁମାର ଦାସଙ୍କର ନେତୃତ୍ୱରେ ସାରଡାଙ୍ଗ ଗ୍ରାମରେ କୃଷି କ୍ଷେତ୍ରରେ ଚାଷୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ଜୟ ଯବାନ ଜୟ କିଷାନ ନାରାରେ କୃଷି କ୍ଷେତ୍ର ଚଳଚଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଶେଷରେ ଚାଷୀମାନେ ଉଭୟଙ୍କ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁସି ମନାଇଥିଲେ। ପରେ ଚାଷୀମାନେ କୃଷି କର୍ମରେ ଲାଗି ପଡ଼ିଥିଲେ, ଯାହାକୁ ନେଇ ଅନ୍ୟ ଚାଷୀମାନେ ବେଶ ଉତ୍ସାହିତ ମଧ୍ୟ ହୋଇଥିଲେ। ରିପୋର୍ଟ ସକାଳ ଖବର।